ତୁମକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଟି ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଦେଖନ ନା କେଡ଼େ ସୁନ୍ଦର କୁଟୁକମ ଦେଖିଲଣି, ଏଠି କୁଲା ତିଆରି ହଉଛି। ହଁ ଭାଇର ହାତ କେମିତି ଚଞ୍ଚଳ ଚାଲୁଛି ଦେଖ, କୁଲା ଏପଟେ ବାଉଁଶିଆ। ହଁ ତାପରେ ଇଏ ମା ମାନେ ମାଆର ହାତ ବି ଚଞ୍ଚଳ। ମା ନା କଣ? ଗୀତାଞ୍ଜଳି ପାତ୍ର। ବାପ ଘର କୋଉଠି ମା? ଜଗତସିଂହପୁର। ଜଗତସିଂହପୁର ଝିଅ ଏତେ ବାଟ କେମିତି ଆସିଲ? ସେମିତି ଆମ ଭଉଣୀ ବିବାହିତ କରୁଆରେ। ଆଚ୍ଛା, ସେ ଏଠି ଯୋଗାଯୋଗ କରି ବାହାର। ଘରେ ପରିବାର କିଏ କିଏ? ସ୍ୱାମୀ ପୁଅ ଝିଅ। ଆଚ୍ଛା, ଇଏ ହାତ କାମ ବୁଣା ବୁଣି ବାପ ଘରୁ ଶିଖିଥିଲ ନା ଏଇଠି ଶିଖିଲ? ନାଇ, ଆମ ବାପ ଘରୁ ଶିଖିନଥିଲି। ଶିଖିନଥିଲ, ଏଇଠି ଶିଖିଲ, ଏଇଠି ଆସି ଶିଖିଲ। ଆଚ୍ଛା, ଏଇଟା ଯୋଉଟା ତିଆରି କରୁଛ କଣ? ଏଇଟା ଏଇଟା ପିଠି ପାତିଆ ଏବଂ ଅନ୍ତି ପାତିଆରେ ପିଠି କୁଲା ହଉଛି। ପିଠି କୁଲା ବୁଣା ହଉଛି, ପିଠି କୁଲା। ଦେଖୁନ ନନା, କୁଲାକୁ ଓଲଟାଇ ଦେଲେ ପଛଟା ପିଠି ଭଳିଆ ନୁହଁ? ହଁ, ସେଇଥିପାଇଁ ମା ଆମର କହୁଛନ୍ତି। ଆଚ୍ଛା ମା, ଗୋଟାଏ କୁଲା ବୁଣିଲେ କେତେ ସମୟ ଲାଗେ? ଅଧଘଣ୍ଟା ଟାଇମ ଭିତରେ ବୁଣିଦେବି। ଆଚ୍ଛା, ଗୋଟେ କୁଲା ବିକିଲେ କେତେ ଟଙ୍କା ହବ? ଗୋଟେ କୁଲା ବିକିଲେ 100 ଟଙ୍କା। ଆଧରେ ବାଉଁଶ କେତେ ଟଙ୍କା ଖର୍ଚ୍ଚ ହବ? ବାଉଁଶ 50 ଟଙ୍କା ନଉଛି। ଆପଣଙ୍କ ଘରେ କେଇ ଜଣ ବୁଣା ବୁଣି ଶିଖିଛନ୍ତି? ମୁଁ ଶିଖିଛି, ଆଉ ବହୁ ଟିକେ କମ୍ପିଟେଣ୍ଟ ନୁହଁ। ବହୁ ଶିଖିନି। ହଁ, ନୂଆ ନୂଆ ଝିଅ ନୂଆ ନୂଆ ବାହାହେଇକି ଆସିଛନ୍ତି, ସିଏ କଣ ଆଉ ତମ ଭଳିଆ ବୁଣି ପାରିବେ? ଶିଖିନାହାନ୍ତି। ଆଚ୍ଛା, ସେପଟେ ଝିଅ ବୁଣୁଛନ୍ତି ସିଏ କିଏ? ସିଏ ହଉଛି ପୁତୁରା। ପୁତୁରା ଦେଲେ ଟିକେ ପୁତୁରାଙ୍କ କଥାବାର୍ତ୍ତା ହବା, ସାଙ୍ଗରେ କଥା ହବା। ଆଜ୍ଞା, ନା କଣ? ମୋ ନାଁ ହେଲା ସୁରେନ୍ଦ୍ର ଘଡ଼େଇ। ଆଚ୍ଛା, କେତେ ବର୍ଷ ହେଲାଣି ଇଏ ବୁଣା ବୁଣି କାମ ଶିଖିଲଣି? ଛୋଟବେଳୁ। ଆଚ୍ଛା, ଏ ବାଉଁଶ ସବୁ ନିଜେ ଯାଇ ସଂଗ୍ରହ କରନ୍ତି ବୁଦାରୁ ନା କିଣିକି ଆଣନ୍ତି? ନା, କିଣିକିରି ଆଣୁ। ଗୋଟାକ କେତେ ପଡ଼ିଛି ଏବେ? ଏବେ 40-50 ଟଙ୍କା ପଡ଼ୁଛି ଆଉ, ଗୋଟାକ ଖଣ୍ଡକ। ଆଚ୍ଛା, ଖଣ୍ଡେ ବାଉଁଶରେ କେତେ ଖଣ୍ଡ କୁଲା ହବ? 8-10ଟା ହବ। 8-10ଟା କୁଲା ହେଇଯିବ। ଆଚ୍ଛା, ସେ ବାଉଁଶ କେମିତି କଣ ତିଆରି କରିବାକୁ? ତାକୁ ଫଟେଇକିରି ହଣାହଣି କରି ସାଇଜ୍। ପତଳା କେମିତି ତିଆରି କରୁଛ? କଟୁରୀ ଧୀରେ ଚିରା ହୁଏ, ଏଇ କଟୁରୀରେ ଏତେ ପତଳା ହେଇଯାଉଛି। ଆଚ୍ଛା, ଏ ମୋଟା ନନା ଟିକେ ପତଳା ହେଇପାରିବନି ସେଇ କଟୁରୀରେ? ହେଇପାରିବନି ସତରେ ନନା? ଏ କେତେ ପତଳା ମ ଦେଖିଲ। ହଁ, ଦେଖିକି ନନା, ଦେଖିକି ନନା, ନାଗସାପର ଦାନ୍ତ ଭଳିଆ ଦାଢ଼ ସିଏ କାଇଁ? ହଁ ହଁ ନନା, ଏତେ ପତଳା ଇଏ। ଆଚ୍ଛା ଭାଇନା, ଘରେ ଆଉ କିଏ କିଏ ଅଛନ୍ତି? ଘରେ 3 ପୁଅ 2 ବୋହୁ ଆଉ ମୋ ସ୍ତ୍ରୀ। ଆପଣଙ୍କ କୌଳିକ ବୃତ୍ତି ହେଲା ବାଜା ବଜେଇବା ଆଉ ଇଏ କାମ କରିବା? ଆପଣ ଆର କାମଟା ଜାଣିଛନ୍ତି ବାଜା ବଜେଇବା? ହଁ, ଅଳ୍ପ ବହୁତ ସେମିତି ଜାଣିଛି। କଣ ମହୁରୀ ବଜାନ୍ତି ନା ଢୋଲ ବଜାନ୍ତି? ଢୋଲ। ଘରେ ଆଉ କେହି ଶିଖିଲେଣି ଏ କାମ? ହଁ, ପିଲା ଶିଖିଛନ୍ତି। ଶିଖିଛନ୍ତି, କରୁଛନ୍ତି? ହଁ। ଆଉ ବଢ଼ିଆ, ସେତିକି ତ ଦରକାର, ଏମିତି ପରିବାର ଆଉ ସଂସାର ଚାଲୁ। ନନା ଡେରି କରିବାନି, ସମ୍ପର୍କର ଗୁଆ ବଢ଼ିଆ ଦେଇଦିଅ ଦେଇ। ଆଜ୍ଞା, ଘଡ଼େଇ ଭାଇ ଆପଣଙ୍କ ହାତରେ ସମ୍ପର୍କର ଗୁଆ, ମା ଆପଣଙ୍କ ହାତରେ ସମ୍ପର୍କର ଗୁଆ, ଏପଟେ ଘରର 2 ବୋହୁ ଅଛନ୍ତି ସେମାନଙ୍କ ହାତରେ ସମ୍ପର୍କର ଗୁଆ। ଏ ନନା, ହଁ, ଆମର ସୌଭାଗ୍ୟ। ବାଃ, ମୁକୁନ୍ଦପୁର ଗାଁରେ ରାମଲୀଳା ଯାତ୍ରା ଚାଲିଛି। ହଁ, ବିମାନରେ ବିଜେ ରାମ ଲକ୍ଷ୍ମଣ ସୀତା ହନୁମାନ, ବଢ଼ିଆ। ତାଙ୍କ ଆଗରେ ସମର୍ପୁଛନ୍ତି ଭକ୍ତି ରାମଲୀଳା, ରାମଲୀଳା ବୁଝିଲ? ତାପରେ ମୁନି ମାନେ ଛିଡ଼ା ହେଇଛନ୍ତି, ଛିଡ଼ା ହେଇଛନ୍ତି। ବର୍ତ୍ତମାନ କଣ ହବ ଜାଣିଛନ୍ତି? ମୁଣ୍ଡିଆ ମାରିବା। ହଁ, ମୁଣ୍ଡିଆ ମାରିବା, ତାପରେ ରୂପୀ ଦେବଗଣଙ୍କୁ ଆଜ୍ଞା ଟିକେ କଣ ରାମଲୀଳା ଦେଖେଇବେ, ଦେଖାନ୍ତୁ ଦେଖାନ୍ତୁ। ସେଇଠି ରାମ ଲକ୍ଷ୍ମଣ ସୀତାଙ୍କ ପାଖରେ ବସିଛନ୍ତି। ଏବେ କଣ କରିବା ନନା? ଏବେ ଆଉ କାଳ ବିଳମ୍ବ କରିବାନି, ହଁ, ଆମେ ଅନ୍ୟ ଚରିତ୍ର ମାନଙ୍କର ଟିକେ ଲୀଳା ଦେଖିବା। ଭାଇ ମାନେ ଏଠି ଅଛନ୍ତି, କାହାକୁ ଡାକିବା କଥା ଆପଣ ଡାକନ୍ତୁ।
ନନା କେଡ଼େ ସୁନ୍ଦର କଥା ଦେଖିଲେ ଦେଖିଲେ, ଦେଖନ୍ତୁ ମା କାଳୀ ସାକ୍ଷାତ ମା କାଳୀ କି ମୁଣ୍ଡିଆ ମାର ଆଉଥିଲେ ନନା। ଆହା ନନା ଦର୍ଶନ କଲେ ଲୀଳା, ଏବେ ମା କାଳୀଙ୍କୁ ବିଦାୟ ମାଗିବା ମନ୍ତ୍ରୀ। ମା ଲୋ ଯେମିତି ଆସିଥିଲା ଆପଣ ବିଦାୟ ନିଅନ୍ତୁ ଆମ ଠାରୁ। ହେ ବିଶ୍ୱାମିତ୍ର, ଏ ଦୁଷ୍ଟ ବାଳକକୁ କ୍ଷାନ୍ତ କର, କାଳବଶ ହୋଇ ନିଜ କୁଳ ବୁଡ଼ାଇବାକୁ ବସିଛି ନିରାଟ ମୂର୍ଖ। ଗୁରୁଜନ ମାନଙ୍କୁ ଏହାର ଭୟ ନାହିଁ, ବଞ୍ଚାଇବାକୁ ଚାହୁଁଛ ତ ଏହାକୁ ହଟାଇ ନିଅ। ଶିବ ଧନୁ ଭାଙ୍ଗି ଦମ୍ଭ ବଢ଼ିଯାଇଛି, ନିଜକୁ ଜଗଜ୍ଜିତା ବୋଲି ମନେ କରିଛି। ହେ ମୁନି ବିଚାର କରି କଥା କୁହନ୍ତୁ, ବିଚାର କରି ରାଗ କରନ୍ତୁ, ଶିବ ଧନୁ ବଡ଼ କି ସାନ ତାହା ମୋର ଜନ କରନ୍ତୁ। କରିବା ଦ୍ୱାରା ଥାଉ ଛୁଇଁଲା ମାତ୍ରେ ଶିବ ଧନୁ ଭାଙ୍ଗିଗଲା। ଆପଣ ବ୍ରାହ୍ମଣ ବୋଲି ଯାହା କିଛି କହିବେ ତାହା ମୁଣ୍ଡ ପାତି ସହିଯିବି, କିନ୍ତୁ ଏ ଚଉଦ ବ୍ରହ୍ମାଣ୍ଡ ମଧ୍ୟରେ ଏପରି କେହି ବୀର ଯେ କି ମୋ ସଙ୍ଗେ ଶତ୍ରୁତା କରି ମୋ ସମ୍ମୁଖରୁ ଦେହ ଧରି ଫେରିଯିବ ଏହା ମଧ୍ୟ ସମ୍ଭବ। କେବଳ ଆପଣ ବ୍ରାହ୍ମଣ ତେଣୁ ସବୁ ସହି ନେଉଛି। ଲକ୍ଷ୍ମଣ ଶକ୍ତି ଭେଦ ହେଇଗଲା, କିଏ ହବ ନାହିଁ ନନା, ହନୁମାନ ଅଛି, ହନୁମାନ ଆସ। ଯଦି ତୁହେ ଡରୁଥାଉ ଏ ଯୁଦ୍ଧକୁ ମନେ, ଦନ୍ତେ ତୀରଣ ଧରି ପଶ ତୁ ଶରଣ, ନିଶ୍ଚୟ ରଖିବି ତୋତେ ମୋର ଦାସ ପଣି, ଏ କଥା ସତ୍ୟ ମୋହର ନିଶ୍ଚୟ ରଘୁନାନି। ଆରେ ରାକ୍ଷସ ନାହିଁ ରକ୍ଷା ଆଉ ତୋର, ପାଞ୍ଜି ଧରି ଡାକିଲାଣି କାଳ। ଆଉ ଆରିଏ ପଡ଼ା।
ଅସୁର କୂଳରେ ବହୁ ଦୋଷ କରିଅଛି ତବ ପାଦ ପଦ୍ମେ ହୀନ ବୁଦ୍ଧି ବଳେ ଯାହା କିଛି କରୁଅଛି ତ୍ରୁଟି ହେ କ୍ଷମା ନିଧି କ୍ଷମା କରିବାରେ ଆପଣ ତ ହେ ଦୃଷ୍ଟ ଦଳନକାରୀ ରଘୁନାଥ ଆଜି ଠାରୁ ତବ ପାଦେ କରିଅଛି ଆତ୍ମନିବେଦନ। ବସି ପଇଲ ହାଣିଆକୁ ବୋଉ କହିଥିଲା ଚୁଲି ଲଗେଇବାକୁ ଜାଳ କିଛି ନଥିଲା, କହିଲା ଯାଉଛୁ ଯଦି କୋଉଠି ଗଛ ପତ୍ର କାଠ ପାଠ ଶୁଖିଲା କାଠ ହାଣିକିରି ଆଣିବା ପାଇଁ ହଁ ଜାଳ ପାଇଁ ଯାଉଥିଲି ନା। ଚୁଡ଼ା ଦେବିନି ମୋର କ'ଣ କରିବ କଲ ଆଜ୍ଞା। ଓଡ଼ିଶାର ବିଭିନ୍ନ ମୁଲକରେ ବିଭିନ୍ନ ପ୍ରକାର ରାମଲୀଳା ଦେଖିବାକୁ ମିଳେ। ହଁ ଆପଣ ପୂର୍ବ ଓଡ଼ିଶାରେ ରାମଲୀଳାର ଯେଉଁ ବିବିଧତା ପାଇବେ ପଶ୍ଚିମ ଓଡ଼ିଶାରେ ତାହା ପାଇବେନି, ପଶ୍ଚିମ ଓଡ଼ିଶାରେ ଯାହା ପାଇବେ ଉତ୍ତର ଓଡ଼ିଶାରେ ତାହା ପାଇବେନି, ଉତ୍ତର ଓଡ଼ିଶାରେ ଯାହା ପାଇବେ ଦକ୍ଷିଣ ଓଡ଼ିଶାରେ ତାହା ପାଇବେନି। ପ୍ରଭୁ ରଘୁନାଥଙ୍କର ବିଜେସ୍ଥଳୀ ଏ ଅଞ୍ଚଳ, ସମ୍ଭବତଃ ସେଇଥିପାଇଁ ଏଠି ରାମଲୀଳାର ଧାରା ବିକଶିତ ହୋଇଛି ଆଜି ଯାଏଁ ବି ଚାଲିଛି, ଏବଂ ରାମଲୀଳାର ପରମ୍ପରା ଅନ୍ୟ ମାଧ୍ୟମମାନଙ୍କଠୁ ଟିକିଏ ସ୍ୱତନ୍ତ୍ର ହୋଇଛି। ହଁ ନନା ଆମେ ଦେଖିଥିଲୁ ପୁରା ଡାଇଲଗ୍ ସହ ନିଜେ ଯିଏ ଅଭିନୟ କରନ୍ତି, ନିଜେ ଗୀତ ଗାଆନ୍ତି, ନିଜେ ଡାଇଲଗ୍ ମାରନ୍ତି। ଏଠି କିନ୍ତୁ ନିରବାଭିନୟ ଅଭିନେତାର ପ୍ରତିନିଧି ସାଜି ଆଉ କେହି ଗୀତ ଗାଏ ଆଉ କେହି ସଂଳାପ ଶୁଣା। ହଁ ଭାରି ବଢ଼ିଆ ଲାଗିଲା ନନା, ତମେ ଯେଉଁମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି ତାଙ୍କ ସାଙ୍ଗରେ କଥା ହେବା, ରାବଣ ଭାଇ ସାଙ୍ଗେ ଆଗ କଥା ହେବା। ରାକୁ କହନ୍ତି ରାବଣ, କେତେ ରାବଣ ଦେଖିଥିଲୁ ଏ ରାବଣ ଦେଖି ଯା ଭାଇ ଯାହା କୁହ ନିଶ ପଟେ ପାଇଛ। ନନା ନନା କଥା ସେଠି ନୁହଁ, ଆଉ ଭାଇ ତମ ଗୋଡ ହାତ ଧରୁଛୁ, ଏଇ ବେଶରେ ଘରକୁ ସ୍ତ୍ରୀ ପାଖକୁ ଯିବୁ। ଯାଇଛ କେବେ ବେଶରେ? କଣ ଯାଇ ହୁଏ ଘରକୁ ନା ଯାତ୍ରା ସାରି ଟିକେ ଦେଖେଇବାକୁ ଦେଖେ ମାନେ ସ୍ତ୍ରୀ କି ଦେଖେଇବେ ଟିକେ, ମୁଁ ଏଇ ବେଶ ହେଇଥିଲି ବୋଲି। ସେ ତ ଆସି ଦେଖୁଥିବେ ଯାତ୍ରା, ସେ ଦେଖୁଥିବେ ଯାତ୍ରା। ଆଚ୍ଛା ଇଏ ଯାଇ ନୀତି ଶ୍ୱଶୁରଙ୍କ ପାଦ ଧୂଳି ନଉଥିଲେ, ଶ୍ୱଶୁର ଘରକୁ ଗଲେ ଏଇ ବେଶରେ ଥରେ ଗଲେ ଶାଶୁ ଶ୍ୱଶୁର ଦୁଇ ଜଣ ଆଙ୍କ ଗୋଡ ଧରି ଏକାଥରେ ସାଇଛି। ଆଚ୍ଛା ନା କ'ଣ? ବଳୟ କୁମାର ବେହେରା। ରାମଲୀଳା ପରମ୍ପରାକୁ କେତେ ବର୍ଷ ହେଲା ଆସିଲେ? ମୁଁ ଆସିଲିଣି ଦୀର୍ଘ 26 ବର୍ଷ ହେଲାଣି। 26 ବର୍ଷ ହେଲା ପିଲା ବେଳୁ ବର୍ଷ ହେଲା ଆପଣ ସେଇ ରାବଣ ଚରିତ୍ର କରୁଥିଲେ? ଆଜ୍ଞା ଆଜ୍ଞା। ତାମାନେ ଅଞ୍ଚଳବାସୀ ଆପଣଙ୍କୁ ରାବଣ ନାଁରେ ଜାଣନ୍ତି? ମୋ ପୂର୍ବରୁ ଆଉ ଜଣେ ରାବଣ ଥିଲେ, ସେ ସ୍ୱର୍ଗବାସ ହୋଇଛନ୍ତି। ଆଚ୍ଛା ଶିଖିଛନ୍ତି କାହାଠାରୁ? ଗୁରୁ କିଏ? ଗୁରୁ ଶ୍ରୀ କୁଳମଣି ସ୍ୱାଇଁ। କୁଳମଣି ସ୍ୱାଇଁ ଏବେ ଅଛନ୍ତି ଗୁରୁ? ନାଇଁ ସେ ସ୍ୱର୍ଗବାସ ହୋଇଛନ୍ତି। ଆପଣ ଯେତେବେଳେ ଅଭିନୟ କରନ୍ତି ଗାଁରେ ସେତେବେଳେ ଅଭିନେତା ଭାବରେ କ'ଣ କ'ଣ ନିଷ୍ଠା ନୀତି ନିୟମ ପାଳନ କରନ୍ତି? ଆଜ୍ଞା ଆମର ରାମ ଜନ୍ମ ଯେବେ ରାମନବମୀ ଠାରୁ ଆମେ ବ୍ରତ ଉପନୟନ ନେଲା ପରେ ସାତ୍ୱିକ ଆହାର ଆହାର ନିଦ୍ରା ମୈଥୁନ ଏ ତିନିଟା ତ୍ୟାଗ କରିବାକୁ ପଡ଼ିବ। ଆଚ୍ଛା ଆହାର ମାନେ ଅରୁଆ ଖାଇବାକୁ ପଡ଼ିବ? ଅରୁଆ ଖାଇବାକୁ ପଡ଼ିବ, ନିଦ୍ରା ମାନେ ଅନିଦ୍ରା ହେଇକି ଅଳ୍ପ ସମୟ ଶୋଇବାକୁ ପଡ଼ିବ। ଆଚ୍ଛା ଆଉ ଶଯ୍ୟା ଅଲଗା, ବାସନ ଅଲଗା, ଅଲଗା ବାସନ ଅଲଗା ସବୁ ଅଲଗା। ହଁ ବଢ଼ିଆ ବଢ଼ିଆ, ଆପଣଙ୍କର ଏ ଅଭିନୟ ପ୍ରତି ନିଷ୍ଠା ଜାରି ରହୁ, ଭାରି ବଢ଼ିଆ ଲାଗିଲା। ଅଞ୍ଚଳର ରାମଲୀଳା ପରମ୍ପରା ବଞ୍ଚି ରହି ଗୌରବାନ୍ୱିତ ହଉ, ରାମ ଭଗବାନ ରାମ ଭଗବାନଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା ଭଗବାନ ନାଁ କ'ଣ? ଲଲାଟେନ୍ଦୁ ଦାସ। ଲଲାଟେନ୍ଦୁ ଦାସ ବୟସ କେତେ ହେଲାଣି? 36। ରାମଲୀଳା ପରମ୍ପରା ନାଚ କେତେ ଦିନ ହେଲା କରନି? ମୁଁ ଏଇ ବର୍ଷ ରାମ ହେଇଛି, ଏଇ ବର୍ଷ ଆଗରୁ ଭରତ ରୋଲ ଅଭିନୟ କରିଥିଲି। ଯାହା ହଉ ଆଗରୁ ଭରତରେ ଥିଲେ, ଏଇ ବର୍ଷ ରାମ ହେଇକି ମଧ୍ୟ ପ୍ରମୋଶନ ଚମତ୍କାର ଅଭିନୟ କରୁଛି, ବଢ଼ିଆ ହେଇଛି। ଆପଣଙ୍କୁ ତ ଆମେ ବନବାସୀ ବେଶରେ ଦେଖିଲୁ, ରାଜରାଜେଶ୍ୱର ବେଶରେ ଦେଖିଲୁ, ରାଜରାଜେଶ୍ୱର ବେଶରେ ଆପଣ ଆହୁରି ସୁନ୍ଦର ଲାଗୁଥିବେ। ହଁ ଲାଗୁଥିବେ। ଆଚ୍ଛା ଆପଣଙ୍କ ରାମଚରିତ୍ରରେ ଅଭିନୟ କରିବାକୁ ପ୍ରେରଣା କିଏ? ଆମ ଗାଁର ତ ଏଇଟା ଅନୁଷ୍ଠାନଟା ନା, ମୁଖ୍ୟ ଅନୁଷ୍ଠାନ। ଆଚ୍ଛା ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସି ହେଇଯାଆନ୍ତି ରଘୁନାଥଙ୍କର ଯେତେବେଳେ ଯାତ୍ରା ହୁଏ। ଆମର ବି ମୋର ବି ଇଚ୍ଛା ଥାଏ ଯେ ପ୍ରଭୁଙ୍କ ଯାତ୍ରାରେ କେମିତି ସାମିଲ ହେବି, ସେ ପ୍ରଭୁଙ୍କ ଆଶୀର୍ବାଦରୁ ହିଁ ଚାଲିଛି। ହଉ ରାମ ଭଗବାନ ଆପଣ ଏମିତି ମର୍ଯ୍ୟାଦାବନ୍ତ ପୁରୁଷ ହେଇଥାନ୍ତୁ, ଆମେ ଫେରିବୁ ପରଶୁରାମଙ୍କ ନିକଟକୁ। ଦେଖିଲୁ କିନ୍ତୁ ଗୋଟିଏ ପରଶୁରାମ, ସୁନ୍ଦର ବୀର ଦର୍ପରେ ଆସିଲେ ବୀର ଦର୍ପରେ ଗଲେ ପରଶୁରାମ। ଆଜ୍ଞା ଆପଣଙ୍କ ନାଁ କ'ଣ? ମୋ ନାଁ ଦିଲୀପ କୁମାର ପରିଡ଼ା। ଦିଲୀପ କୁମାର ପରିଡ଼ା କେତେ ବର୍ଷ ହେଲାଣି ପରଶୁରାମ ଚରିତ୍ରରେ ଅଭିନୟ କଲେ? 40 ବର୍ଷ ପୁରୀ 41 ହେଲା। 41 ବର୍ଷ, 41 ବର୍ଷ ହେଲା କଲେ 41 ବର୍ଷ ଅଭିନୟ। ଆପଣଙ୍କ ଅନୁପସ୍ଥିତିରେ ଆଉ କିଏ ଅଭିନୟ କରନ୍ତି? ଆଗରୁ ମୋର ଗୁରୁ ଥିଲେ, ସେ କରୁଥିଲେ, ସେ 30-40 ବର୍ଷ କରିଛନ୍ତି। ଏବେ ଗାଁରେ ଯେତିକି ଦିନ ପରଶୁରାମ ଅଭିନୟ କରନ୍ତି ଏ ଅନୁଭୂତି କ'ଣ? କେବେ ରାମଙ୍କ କୃପା ପାଇବା, ଭଗବାନ ରାମଙ୍କ ଅଭିନୟ ଅନୁଭବକୁ ସାଉଁଟିବା, ଏମିତି କିଛି ଅଛି? ଆଜ୍ଞା
ଆମେ ଯେଉଁ ନିଷ୍ଠାର ସହ ଏ ଯାତ୍ରା ସମ୍ପୂର୍ଣ୍ଣ କରୁଛୁ, ଏଥିରେ ଅରୁଆ ଓ ସୁନା ସବୁ ବାରଣ ରଖିବାକୁ ପଡ଼ୁଛି, ନିଷ୍ଠାର ସହ ରହିବାକୁ ପଡ଼ୁଛି। ସେଥିରେ ଯଦି କିଛି ଭୁଲଭାଲ ହେଉଛି, ଆମେ ଏ ପେଣ୍ଡାଲ ଯାତ୍ରାରେ ଅନୁଭୂତି ସେଇଟା କରିଦେଉଛୁ, ଟିକେ ଅନୁଭୂତି କରୁଛୁ ଯେ ପ୍ରଭୁଙ୍କ କାର୍ଯ୍ୟରେ ଟିକେ ବାଧା ହୁଏ, କ'ଣ ଅସୁବିଧାଟା ହୁଏ। ହଉ ଆଜ୍ଞା, ଆପଣମାନଙ୍କ ଭଳି ଅଭିନେତା ସମସ୍ତେ ଇନ୍ଦ୍ରଜିତ ସେ ସୀତା ମାତା ଟିକେ ରହିଗଲେ ତାକୁ ଟିକେ ଆଗକୁ ଆଣବା। ନନା ସିଏ ନାବାଳିକା ସୀତା। ହଁ ତଥାପି ଟିକେ ଆଗକୁ ଆସ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ସୀତା ମା ଦେବୀ ଭଗବତୀ କରୁଣାମୟୀ ମାଲୋ କଣ ପିୟୁଷ ବାରିକ। ହଁ ପଢାପଢି କୋଉ କ୍ଲାସ? 8 କ୍ଲାସ। 8 କ୍ଲାସ ରେ ପୁଅ ପଢୁଛି ଆମର ସୀତା, ହାଇ ସ୍କୁଲ ରେ ପଢୁଛି। ହଁ ଆଚ୍ଛା, କେତେ ଦିନ ହେଲାଣି ଏ ନାଚ ଚାଲିଛି? ଯାତ୍ରା କେତେ ଥର କଲଣି? ଏଇଥର ନୂଆ। ଆଚ୍ଛା, ଯାତ୍ରାରେ ଅଭିନୟ କରିସାରିବା ପରେ ସ୍କୁଲକୁ ଯାଉଥିବ, ସ୍କୁଲରେ ପିଲାମାନେ କ'ଣ କହନ୍ତି? ପିଲାମାନେ ସେମିତି କିଛି କୁହନ୍ତିନି, ଭଲ କହନ୍ତି। ଏତେ କମ ବୟସରେ ଗାଁର ସଂସ୍କୃତି, ଗାଁର ପରମ୍ପରାକୁ ବଞ୍ଚେଇବା ପାଇଁ ତମେ ସୀତା ଦେବୀର ଅଭିନୟ କରୁନ, ସତ୍ୟରେ ତମେ ଦେବୀ କୃପା ପାଇଛ, ତମକୁ ଏଇଠି ମୁଣ୍ଡିଆ ମାରୁ ମୁଣ୍ଡିଆ ମାରୁ। ନନା ଟିକେ ଲକ୍ଷ୍ମଣ ଲାଲାଙ୍କ ସହିତ କଥା ହବା। ନା କ'ଣ? ବିକାଶ ଜେନା। ବିକାଶ ଜେନା, କେତେ ବର୍ଷ ହେଲାଣି ଲକ୍ଷ୍ମଣ? ହେଲାଣି 19 ବର୍ଷ ହେଲାଣି। ଆପଣଙ୍କ ସହିତ ଯିଏ ରାମ ଥିଲେ ସିଏ ସେଇଦିନଠୁ ଅଛନ୍ତି ନା ଏଇ ନୂଆ ରାମ ଏଇ ବର୍ଷ ସାମିଲ ହେଲେ? ଏଇ ବର୍ଷ ନୂଆ ରାମ। ଆଚ୍ଛା, ଆଗରୁ ଯିଏ ଥିଲେ ଭଲ କରୁଥିଲେ ନା ନୂଆ ରାମ ଭଲ କରୁଛନ୍ତି? ତମେ କ'ଣ ଏ ଗାଁରେ ଗଣ୍ଡଗୋଳ ଲଗେଇବ? ହେଲା, ମୁଁ କାହିଁ ପଚାରୁଛି ନା, ଆଉ ତଥାପି ଗୋଟେ ଦେଖିବା। ଜଣଙ୍କ ସହିତ ଜଣେ 15 ବର୍ଷ ଧରି ଅଭ୍ୟସ୍ତ, ଆଉ ଜଣଙ୍କୁ ନୂଆ ପାଇଛି, ଆଉ 2 ବର୍ଷ ଯାଉ ଦେଖିବ, ଇଏ କହିବେ ତମେ ହିଁ ହବାର ଥିଲା ରାମ। ଆଚ୍ଛା, ଘରେ କିଏ କିଏ ସବୁ ରହନ୍ତି? ଘରେ ବାପା, ବୋଉ, ଭାଇ, ସ୍ତ୍ରୀ ସ୍ତ୍ରୀ ଝିଅ। ଆଉ ସ୍ତ୍ରୀ ନାଁକୁ କ'ଣ ପଛରେ କହୁଛ? ଗଲେ ରଖିବ ତମକୁ ନା। ଲକ୍ଷ୍ମଣଙ୍କ ଜୀବନ ରାମମୟ, ସ୍ତ୍ରୀମୟ ନୁହଁ। ସିଏ ଠିକ କହିଛନ୍ତି, ଉର୍ମିଳାଙ୍କୁ ଛାଡ଼ିଦେଲେ, ଭାଇଙ୍କ ସହିତ ବନବାସୀକୁ ପଳେଇଲେ, ଆଉ ସିଏ କ'ଣ ଚରଣ ନନା ନା କ'ଣ? ନନା ମତେ ଲାଗୁଛି ଏ ଲକ୍ଷ୍ମଣ ଉପରକୁ ସେ ଭାଉଜ ଖାଲି ଚିଡ଼ି ଚିଡ଼ି ହଉଥିବ। ଏଇଠି ଆପଣମାନଙ୍କୁ ଗୋଟାଏ ନିବେଦନ କରିବୁ, ସାରା ଗ୍ରାମବାସୀ ଅଛନ୍ତି ସେମାନଙ୍କୁ ବି ନିବେଦନ କରିବୁ, ଦୁନିଆରେ ସୁନା ହଜିଗଲେ ମିଳିବ, ରୂପା ହଜିଗଲେ ମିଳିବ, ଟଙ୍କା ହଜିଗଲେ ମିଳିବ, କିନ୍ତୁ ହଜାର ବର୍ଷ ଧରି ଯେଉଁ ପରମ୍ପରା ଏ ମାଟିରେ ତିଆରି ହେଇଛି, ଯେଉଁ ରାମଲୀଳା ପାଇଁ ଗାଁର ମୁରବୀମାନେ ଦେହତ୍ୟାଗ କରିଛନ୍ତି, ଯେଉଁ ରାମଲୀଳା ପାଇଁ ଗାଁର କଳାକାରମାନେ ଦିନରାତି କରିଛନ୍ତି, ଆଗାମୀ ଯୁବପିଢ଼ି ଏ ରାମଲୀଳା ପାଇଁ ଜୀବନ ଦେବେ, ସେମାନଙ୍କ ନିଶ୍ୱାସ ପ୍ରଶ୍ୱାସ ବରଂ ବନ୍ଦ ହଉ, ଏ ଭୂଇଁରେ ରାମଲୀଳା ବନ୍ଦ ହବ ନାହିଁ। ଏ ସଂକଳ୍ପ ନେବେ, ଆଉ ଡେରି କରିବାନି। ନନା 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 ସେଇ ରହିଗଲା, ସେଇ ରହିଗଲା ଆମର ଡେଙ୍ଗି ଡେଙ୍ଗି ରହିଗଲା ଡେଙ୍ଗି। ନନା ଓ ମଥୋଡ଼ା ଖଣ୍ଡେ ହେଇଛି, ଏଭଳି ମଥୋଡ଼ା ମୋ ମାନେ ଆସି ମତେ କେତେ ହେଲାଣି? କେତେ ବୟସ ହେଲାଣି ତମକୁ? ହଁ ତମକୁ 11-12 ହେଉଥିଲା କ'ଣ? ନାଇଁ ନୂଆ କହୁଥିଲା ମତେ, 56-57 ହେଲାଣି। 56-57 ବୟସରେ ମୁଁ ଦେଖିନି ଏମିତିଆ ମଥୋଡ଼ା। ନନା ମଥୋଡ଼ା ଏମିତି ହେଇଥିବେ, ଏମିତି ହେଇଥିବେ, ଏମିତି ହେଇଥିବେ ଚାଲୁଥିବେ, କିନ୍ତୁ ଏ ଡେଙ୍ଗେ ଡେଙ୍ଗେ ଠେଙ୍ଗେ ଠେଙ୍ଗେ। ଆଚ୍ଛା, ମନ୍ଥରା ମା ନାଁ କ'ଣ? ସରୋଜ କୁମାର ନାୟକ। ସରୋଜ କୁମାର ନାୟକ, ବୟସ କେତେ ହେଲାଣି? 35। ଏମିତି ଗୋଟେ ଚରିତ୍ର ଅଭିନୟ କରିବାକୁ କାହିଁକି ରାଜି ହେଲେ? ସାର୍ ଯାହା ଦେଲେ ଅଭିନୟଟା ଭାରି ଭଲ ଲାଗେ, ମୋତେ ମନ୍ଥରା ଅଭିନୟଟା ଭଲ ଲାଗେ। ଆଚ୍ଛା, ମନ୍ଥରା ଅଭିନୟରେ ଗୋଟିଏ ରାତି ନାଟକ କରନ୍ତୁ, ଆଜ୍ଞା, ବାକି ସବୁ ରାତି ଦେଖନ୍ତୁ। ନାଇଁ, ଅଲଗା ଅଭିନୟ କର, ଅଲଗା ବି ଅଭିନୟ କ'ଣ କ'ଣ ଆଉ କ'ଣ କ'ଣ କରନ୍ତି? ସୁପର୍ଣ୍ଣେଖା କରେ, ସୁପର୍ଣ୍ଣେଖା କରେ, ସେଇ ସମାନ ଜାତିଆ ସବୁ, ଆଉ ସେଇ ସମାନ ଜାତିଆ ଲଙ୍କ ଦେବୀ କରନ୍ତି, ମନ୍ଥରା ଲଙ୍କ ଦେବୀ। ସବୁ ଚରିତ୍ର ରାମଙ୍କର ଚରିତ୍ର, ଆପଣଙ୍କ ଭିତରେ ରାମ, ରାମଙ୍କ ଭିତରେ ଆପଣମାନେ। ରାମଙ୍କୁ ପାଇବା ପାଇଁ କିଏ 20 ବର୍ଷ ତପସ୍ୟା କଲା, ରାମଙ୍କୁ ପାଇବା ପାଇଁ କିଏ 10ରୁ ବାଲ୍ମୀକି ପାଲଟିଗଲା ପଥରରୁ। ଆପଣମାନେ ଭାବନ୍ତୁ, କେହି କିଛି ସମୟ ମଞ୍ଚର ଆଲୁଅରେ ଠିଆ ହେଇଯାଆନ୍ତି, ରାମ ଭଗବାନ ଆପଣଙ୍କୁ କୃପା ବର୍ଷା କରନ୍ତି। ତାଳି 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 କଥା କ'ଣ? ଆମେମାନେ ଥଟା ମଜାରେ କ'ଣ ଆପଣମାନଙ୍କୁ କହିଲୁ? ଯଦି କାହା ମନକୁ କଷ୍ଟ ଦେଇଥାଉ, ଉଦାର ହୃଦୟରେ କ୍ଷମା ଦେବେ। ସମସ୍ତଙ୍କ ଉଦ୍ଦେଶ୍ୟରେ ଏ ଗୁଆ ବଢିଆ ରାବଣ, ଗୁଆ ବଢିଆ ରାବଣ। ହଁ, ଇଏ ରାଗି ଲକ୍ଷ୍ମଣ। ରାତି ହେଇଗଲାଣି, ଆଜି ରହିବା କୋଉଠି କହିଲୁ? ଆଗ ଶୁଣୁନ, ମୁଁ ଯାହା କହୁଛି, ରାମଲୀଳା ତ ଦେଖିଲେ, ଏବେ ଗୋଟେ ବିଦାୟ ନବାର ବାଟ କରିବା, ରାତି ପାଇ ଆସିଲାଣି, କୋଉଠି ମଠ ବାଡ଼ି ଦେଖି ରହିବା? ଆଚ୍ଛା ଆଚ୍ଛା, ମୁକୁନ୍ଦପୁର ଗାଁରୁ ଆଉ ଗୋଟେ ଗାଁକୁ ଯିବା। ହଁ ଆଜ୍ଞା, ବୁଲୁଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ, ଇତିହାସ ସଂସ୍କୃତି ଆଉ ପରମ୍ପରାର ଗାଁ ମୁକୁନ୍ଦପୁର। ଗାଁ ଆକାରରେ ଦୀର୍ଘ, ବିଭିନ୍ନ ଜାତି ବିଭିନ୍ନ ବର୍ଗର ମଣିଷ ଗାଁରେ ବାସ କରନ୍ତି। ଗାଁଟି ସଂସ୍କୃତି ସମ୍ପନ୍ନ, ଏଠିକାର ଲୋକମାନେ କହନ୍ତି ପାଖାପାଖି 90 ବର୍ଷ ଧରି
ଗାଁରେ ରାମଲୀଳା ପରମ୍ପରା ଚାଲିଛି। ଯେଉଁ ଗାଁ ନିଜ ପରମ୍ପରା ଆଉ ସଂସ୍କୃତିକୁ ବଞ୍ଚେଇ ରଖିଛି ସେମିତି ଗୋଟିଏ ମାଟିକି ଛାଡ଼ି ଯିବାକୁ ଇଚ୍ଛା ହେଉଛି, କିନ୍ତୁ ଦୁଇ ନନାଙ୍କ ପାଖରେ ସମୟ ଆସି ଠିଆ ହେଲାଣି ଆଉ କହିଲାଣି ଚରଣ ନନା ଶରଣ ନନା, ତୁମ ଦୁହିଁକି ବିଦାୟ ନେବାକୁ ହେବ। ଏବେ ଆମ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଇତିହାସ ସଂସ୍କୃତି ଆଉ ପରମ୍ପରାର ଗାଁ ମୁକୁନ୍ଦପୁରରେ ନୁହଁ, ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ସହିତ। ସେ ଯାଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।